ଅଛନ୍ତି ସେ ପିଲାମାନେ ଆସିଲେ ଯେଉଁ ଓଟିଟି ପରୀକ୍ଷା ଆପଣଙ୍କୁ ଭେଟିଥିଲେ ସେ ତାଙ୍କର କ'ଣ ପରୀକ୍ଷା ଦିନ 2 ଘଣ୍ଟା ଅନ୍ଧାର ହେଇଗଲା ଲାଇନ୍ ଫାଇନ୍ ଚାଲିଗଲା ସେ କୋଶ୍ଚିନ୍ ଫୋଶ୍ଚିନ୍ ପଢ଼ିପାରିଲେ ତାପରେ କରେଣ୍ଟ 2 ଘଣ୍ଟା ସାର୍ ପରୀକ୍ଷା ଟାଇମ୍ ଟୋଟାଲ୍ ନାହିଁ ଛୁଆମାନେ କୋଶ୍ଚିନ୍ ମାନେ ପଢ଼ିପାରିଲେନି ଠିକ୍ ଭାବରେ ଗୋଲ୍ କରିପାରିଲେନି ଖାଲି ବାଲସୁମୀ ଏଇଟା ଅଲ୍ ଓଡ଼ିଶା ମ୍ୟାଟର୍ ହେଇଛି ଏଇଟା ବୋର୍ଡ଼ ଅଫିସ୍ରେ ଆମେ ଯାଇକି ଧାରଣା ଦେଲେ ବୋର୍ଡ଼ କହିଲେ ଠିକ୍ ଅଛି ଆମେ ବୁଝିବା ତାପରେ ମନ୍ତ୍ରୀଙ୍କୁ ଯାଇ ଦେଖାଗଲେ ଶିକ୍ଷାମନ୍ତ୍ରୀଙ୍କୁ ସେ କହିଲେ ଠିକ୍ ଅଛି ମୁଁ ବୋର୍ଡ଼ ସହିତ କଥାବାର୍ତ୍ତା କରିକି ଆମେ ଡିସିସନ୍ ନେବା କ'ଣ ଗ୍ରେସ୍ ମାର୍କ ବିଷୟରେ ତାପରେ ଆଉଥରେ ଗଲାକୁ ଆମେ ମାନେ ଏଜୁକେସନ୍ ମିନିଷ୍ଟର ସିଏ କହିଲେ ଯିବେ ଆସିକି ତୁମକୁ ୱେଟ୍ କର ଆମେ ରାତି 11 ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ସବୁ ବସିଛନ୍ତି କିନ୍ତୁ ଆଉ ସାର୍ ଆସିଲେନି ତାପରେ ତାଙ୍କୁ ଯିଏ ଥିଲେ ଆସିଛନ୍ତି ଥିଲେ କହିଲେ ତୁ ଆଜି ଆସୁନି କାଲି ଆସୁ ତାପରେ ଫୋନ୍ ମାଲକୁ ଆମେ ଆଉ ଗୋଟେ ଡେଟ୍ ରଖିଛେ ପରୀକ୍ଷା 17 ଅଗଷ୍ଟ 17 ଦିନ 4 ବର୍ଷା ହେଇଛି ଏବଂ କରେଣ୍ଟ 2 ଟା 4 ପୁରା କରେଣ୍ଟ ନାହିଁ ସାର୍ ମାନେ ତାର ଆର୍ଟ୍ସ ପିଲା କିନ୍ତୁ ସାଇନ୍ସ କୋଶ୍ଚିନ୍ ବି ଗୋଲ୍ ମାରିଦେଇଛନ୍ତି ପଢ଼ି ଦେଇପାରିଲେନି ଓଏ ମାରୁ ଗୋଲ୍ କରିବେ ସେ ଗୋଲ୍ କରି ପଳେଇ ଆସିଛନ୍ତି କିଛି ପଢ଼ିପାରୁନା ଆଉ ଏ ବାବଦରେ ବର୍ଷା ଛାଟ ମାନେ ଦେଇକି ବି ପୁରା ଓଏ ମାର ସିଟି ବହୁତ ଉଦା ହେଇଯାଇଛି ବହୁତ ସବୁ ଆପଣ ଟିକେ କହିଦିଅନ୍ତୁ ମାନେ କାହିଁକିନା ଆଗ ଥର ଦେଖା ନା ଆମେ ଘୁରିକି ପଳେଇ ଆସିଲେ ଆମେ ଭେଟିଥିଲୁ ଥରେ ବୁଝିବୁ କହିଲେ ଆଜ୍ଞା ସାର୍ ତାପରେ ଆଉଥରେ ଆସିଲେନି ଫୋନ୍ କଲେ ହଁ ୱେଟ୍ କର ରାତି 11 ପର୍ଯ୍ୟନ୍ତ ୱେଟ୍ କରୁଛି କିନ୍ତୁ କହିଲେନି ଭାଇ ନମସ୍କାର ଭଲ ଅଛନ୍ତି ସେ ପିଲାମାନେ ଆସିଲେ ଯେଉଁ ଓଟିଟି ପରୀକ୍ଷା ଆପଣଙ୍କୁ ଭେଟିଥିଲେ ସେ ତାଙ୍କର କ'ଣ ପରୀକ୍ଷା ଦିନ 2 ଘଣ୍ଟା ଅନ୍ଧାର ହେଇଗଲା ଲାଇନ୍ ଫାଇନ୍ ଚାଲିଗଲା ସେ କୋଶ୍ଚିନ୍ ଫୋଶ୍ଚିନ୍ ପଢ଼ିପାରିଲେ ଆପଣ ମାନେ ଶୁଣିଲେ ଦେବା।
पेंशन रैली हिसार ओपीएस ओपीएस ओपीएस।